ଓଡ଼ିଆ ସିନେମାରେ ଉତ୍ତମ ଯୁଗର ଅବସାନ। ମହାପ୍ରୟାଣରେ ମହାନାୟକ ଆଉ ଦୁନିଆରେ ନାହାନ୍ତି ଓଲିଉଡର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି। ଅଭିନେତା ଉତ୍ତମ ମହାନ୍ତିଙ୍କ 66 ବର୍ଷ ବୟସରେ ପରଲୋକ। ଅଭିନେତା ଉତ୍ତମ ମହାନ୍ତିଙ୍କ 66 ବୟସରେ ମେଦାନ୍ତ ଚିକିତ୍ସା ଅବସ୍ଥାରେ ପରଲୋକ ଘଟିଛି। ସେ ଦୀର୍ଘଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲାବେଳେ ଜରୁରୀ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯାଇଥିଲା। ତାଙ୍କ ଅଭିନୟ କ୍ୟାରିୟରରେ 135 ଗୋଟି ସିନେମାରେ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ଏହି ବିୟୋଗ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଆଣିଦେଇଛି। ଓଡ଼ିଆ ସିନେମାରେ ଉତ୍ତମ ଯୁଗର ଅବସାନ। ମହାପ୍ରୟାଣରେ ମହାନାୟକ ଆଉ ଦୁନିଆରେ ନାହାନ୍ତି ଓଲିଉଡର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି। ଅଭିନେତା ଉତ୍ତମ ମହାନ୍ତିଙ୍କ 66 ବର୍ଷ ବୟସରେ ପରଲୋକ। ଅଭିନେତା ଉତ୍ତମ ମହାନ୍ତିଙ୍କ 66 ବୟସରେ ମେଦାନ୍ତ ଚିକିତ୍ସା ଅବସ୍ଥାରେ ପରଲୋକ ଘଟିଛି। ସେ ଦୀର୍ଘଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲାବେଳେ ଜରୁରୀ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯାଇଥିଲା। ତାଙ୍କ ଅଭିନୟ କ୍ୟାରିୟରରେ 135 ଗୋଟି ସିନେମାରେ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ଏହି ବିୟୋଗ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଆଣିଦେଇଛି।